हाय फ्रेंड्स, एटा मोर कोलकाता ट्रिप रो दुई नंबर वीडियो पार्ट टू है। इन्हें आपण मैंने देखी पार्बे आमर काली मंदिर दर्शन है जेन जेटा आम देखीचु जेनटा कैमरा रे कवरेज हो पारे से आम आपको विजुअल देखी पार्बे। ये आम चले चले जाऊ स्टेशन के ଏଇଟା ଯେନ୍ଟାକି ଆପଣଙ୍କୁ ଆଗରୁ ବି କହିଛି, ଦିନେ ପୂର୍ବରୁ ଆମର ବହୁତ ହି ବର୍ଷା ହେଇଥିଲା, ପାଣି ପୁରା ଜମିକିଥିଲା। ଏଇଟା ସକାଳୁ ଆମେ ଚାଲି ଚାଲିକି ଷ୍ଟେସନ୍ ନେଇକି ଯାଉଛୁ। ଏଇଟା ବସ୍ରେ ଯାଇକି ଏଇଟା ଉତରିଲୁ ଦକ୍ଷିଣେଶ୍ୱର ଆମର କାଲି ଷ୍ଟେସନ୍ ନେଇକି। ଏଇଟା ଆମେ ମନ୍ଦିରକୁ ଯିବା ପୂର୍ବରୁ ଗୋଟେ ଓଭରବ୍ରିଜ୍ ଟାଇପ୍ର ବନା ହେଇଛି, ଆଗରୁଟା ନାଇଁଥାଏ, ଏବେ ନୂଆକରି ବନେଇଛୁ। ଉପରେ ଯାଉଛୁ, ସେ ନୂଆକରି ବାପା ଶିଖିକରି ଯିମୁ। ଏଇଟା ଆମେ ଓଭରବ୍ରିଜ୍ ଉପରେ ଚାଲି ଚାଲି ଯାଉଛୁ, ବହୁତ ବଢ଼ିଆ ବନା ହେଇଛି, ବଢ଼ିଆ ଷ୍ଟ୍ରକ୍ଚର୍ରେ ଭଲ ବି ଦିଶୁଛେ। ଗଲାବେଳେ ଷ୍ଟଲ୍ ମାନେ ଅଛି, ସେନ ଭୋଗମାନେ ବିକୁଥିସନ୍, ଆଉ ସେଟା ବହୁତ ରିକ୍ୱେଷ୍ଟ କରସନ୍ ନେବାର ଲାଗି। ଏଇଟା ଇନୁ ବହୁତ ଦୂର ପଡ଼ୁଛି, ଆହୁରି ବହୁତ ରାସ୍ତା ଅଛି କାଲି ମନ୍ଦିର ନିକେ, ତ ସେଥିର୍ଲାଗି ଆମେ ତାଙ୍କୁ ଇଗ୍ନୋର କରୁ ଆଉ ତାଙ୍କର ଭୋଗ ଆନାଇ ନେଇନ। ଏଇଟା ଆମେ ଉତରିଲୁ ଓଭରବ୍ରିଜ୍ରୁ, ଏବେ କାଲି ମନ୍ଦିର ରଖି ଯିମୁ। ଯେନ୍ତାକି ଆଗରୁ ମନ୍ଦିର ଭିତରକେ ମୋବାଇଲ ଆଲାଉ କରୁଥିଲେ, କିନ୍ତୁ ଏବେ ସେଟା ବ୍ୟାନ୍ କରାଯାଏ। ତ ଆମକୁ ମନ୍ଦିର ଭିତରକେ ଯିବାର ପୂର୍ବରୁ କାଉଣ୍ଟରରେ ସବୁ ସବମିଟ୍ କରିକି ଯିବାର ପଡ଼ିଲା, ତ ମନ୍ଦିର ଭିତର ସୁଟିଂ ନେଇ ହେଇପାରିଲା। ଯେନ୍ଟାକି ଆପଣ ଦେଖିପାରୁଥିବେ ଏଇଟା ଘଣ୍ଟାର ସୁଟିଂ ହେ, କାଲି ମନ୍ଦିରର ଏଣ୍ଟ୍ରି ଗେଟ୍ ପାଖର ସୁଟିଂ ଏଇଟା ହେଇଛେ। ଏଇଟା ମନ୍ଦିର ଦର୍ଶନ କରିକିରି ଆସିଲା ପରେ ଆମେ ଏଇଟା ଟିଫିନ୍ କରୁଛୁ ପାଖର ଗୋଟେ ହୋଟେଲରେ, କାଲି ମନ୍ଦିରର ଭିତରେ ଏକା ହୋଟେଲ ମାନ ବି ଅଛେ। ବିଦ୍ୟୁତ ଚକ୍ରବର୍ତ୍ତୀ ଆମ ନିକଟରେ ଯୋଗାଯୋଗ କରୁ, ବିଦ୍ୟୁତ ଚକ୍ରବର୍ତ୍ତୀ ଆମ ନିକଟରେ ଯୋଗାଯୋଗ କରୁ। ମୋର ନଦୀ ଗୋଟେ ଲାଗିକିରି ଖାଯାଇଛି ଏନ, ଟିକେ ହୁଗୁଲି ନଦୀ ବୋଲସନ୍ ବୋଧେ।
ଏଇଟା ନଦୀରେ ଗଧାଗୁଧି କରୁଛନ୍, ଏଇଟା ଗାଧି ଗାଧି କରି ମନ୍ଦିର ସବୁ ବୁଲି ବୁଲା ସାରିଲା ପରେ ଏଇଟା ଆମେ ଗେଟ୍ ଦେଇକିରି ବାହାର କରିଥିଲୁ। ଆମେ ଯାଇଥିଲୁ ସେ ବାଟୁ ଏକା ଫେରୁଛୁ, ଏଇଟା ରାମକୃଷ୍ଣ ପରମହଂସର ଫଟୋଟା ଦେଖିପାରୁଥିବେ। ଏଇଟା ଆମର ମେଟ୍ରୋରେ ଯିବାର ଲାଗି ଆମେ ଆସିଛୁ, ଏ ମେଟ୍ରୋରେ ବସିକିରି ଯିମୁ। ଆଗେ ଦେଖିପାରିବେ ମେଟ୍ରୋର ଭିତରେ କେନ୍ତା ହେଇଥିସି, ଦେଖିବେ ମେଟ୍ରୋର ନକ୍ସା କେ ରୁଟ୍ରେ ବସିଲେ କେନ୍କେ ଯିବେ ସବୁ ଲେଖାଇ ଦେସି। ଏବେ ଆମେ ଟିକେଟ୍ କାଟ୍ମୁ, ଟିକେଟ୍ ମାନେ ଗୋଟେ କାର୍ଡ଼ କିଣ୍ମୁ, ସେନ ରିଚାର୍ଜ କରାଇ ଦେସି। ଆଗକାଳେ ଟୋକନ୍ର ବ୍ୟବସ୍ଥା ଥିଲା, କିନ୍ତୁ ଏବେ କୋଭିଡ଼୍ର ଲାଗି ବୋଧେ ଟୋକନ୍ ବ୍ୟବସ୍ଥା ନାଇଁ କରାହେ, ସିଧା କାର୍ଡ଼ ପର୍ଚେସ୍ କରିବେ। ଆଉ ସେଟା ଯଦି ଲାଷ୍ଟକେ ଆପଣ ରିଟର୍ନ କଲେ ଆପଣ ପଇସା ବି ରିଟର୍ନ ଦେସନ୍। ଏଇଟା ମେଟ୍ରୋର କାର୍ଡ଼ ଏ ଟି ଏମ୍ ଭଳିଆ ହେଇଥିସି, ଏତାର ମାଧ୍ୟମରେ ମେଟ୍ରୋରେ ଏଣ୍ଟ୍ରି କରୁ। ଏଇଟା ଏଇଟା ପ୍ଲାଟଫର୍ମ ହେ ମେଟ୍ରୋର, ଇନ ଆମେ ୱେଟିଂରେ ଅଛୁ, ଏବେ ମେଟ୍ରୋ ଆସ ଆମେ ବସିକି ଯିମୁ। ମେଟ୍ରୋ ଭିତରେ ସୁଟିଂ କରିବାଟା ମନା କରା ହେଇଥିସି, କିନ୍ତୁ ମୁଇଁ ପକେଟରେ ରହିକିରି ସୁଟିଂ ଏକା କରିଦେଇଥିଲି। ଏଇଟା ଆମେ ମେଟ୍ରୋରୁ ଉତରିକିରି ଏଇଟା ବାହାରୁଛୁ, ମେଟ୍ରୋଟା ପୁରା 30-40 ଫୁଟ ତଲେ ଏକା କରାହେଇଥିସି, ପୁରା ଆପଣଙ୍କୁ କିଛି ନାଇଁ ଲାଗେ, 40 ପମ୍ପ ଚଢ଼ିକିରି ଉପରକେ ଆସିକିରି ରୋଡ଼କେ ଆସବାର ପଡ଼ୁଛି। ତ ଫ୍ରେଣ୍ଡସ୍ ମାନେ ଭିଡ଼ିଓଟା କେନ୍ତା ଲାଗ୍ଲା, ଯଦି ଭିଡ଼ିଓଟା ଭଲ ଲାଗ୍ଲା ବୋଲେ ଲାଇକ୍ ଗୁଟେ କରିଦେବେ, ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟା ଏତିକି ବେଳେ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।